ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ କିଏ? ବର୍ତ୍ତମାନ ଓଡ଼ିଶାର ରାଜନୀତିରେ ସର୍ବାଧିକ ଚର୍ଚ୍ଚିତ ନାଁ ହେଉଛି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବା ସୁଜାତା ରାଉତ। ଆସନ୍ତୁ ସଂକ୍ଷେପରେ ଜାଣିବା ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବା ସୁଜାତା ରାଉତ କିଏ, ଓଡ଼ିଶା ପ୍ରତି ତାଙ୍କ ଅବଦାନ କ'ଣ ରହିଛି। 2000 ବ୍ୟାଚ୍ର ଆଇଏଏସ୍ ଅଧିକାରୀ, କେନ୍ଦ୍ରାପଡ଼ାର ଝିଅ ଶ୍ରୀମତୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଲେଡି ଶ୍ରୀରାମ କଲେଜରୁ ରାଜନୀତି ବିଜ୍ଞାନରେ ସ୍ନାତକ ହାସଲ କରିଛନ୍ତି। ପରେ ସେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ବା ଜେଏନ୍ୟୁରୁ ଆନ୍ତର୍ଜାତୀୟ ରାଜନୀତିରେ ମାଷ୍ଟର୍ସ ଡିଗ୍ରୀ ହାସଲ କରିଥିଲେ। ଶ୍ରୀମତୀ କାର୍ତ୍ତିକେୟନଙ୍କ କ୍ୟାରିୟର ଓଡ଼ିଶାର ମାଓବାଦୀ ପ୍ରଭାବିତ ସୁନ୍ଦରଗଡ଼ ଜିଲ୍ଲାରୁ ଆରମ୍ଭ ହୋଇଥିଲା, ଯେଉଁଠାରେ ସେ ଅନେକ ସାମାଜିକ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। 2005 ମସିହାରେ ସେ ଗତିଶୀଳତା ହିଁ ସଶକ୍ତିକରଣ ବା ମୋବିଲିଟି is empowerment slogan ସହ ହାଇସ୍କୁଲର ଛାତ୍ରୀମାନଙ୍କ ପାଇଁ ସାଇକେଲ ବଣ୍ଟନ ଯୋଜନା ଆରମ୍ଭ କରିଥିଲେ। 2006 ମସିହାରେ ସେ ସୁନ୍ଦରଗଡ଼ରେ ମଧ୍ୟାହ୍ନ ଭୋଜନ ବା ଏମ୍ଡିଏମ୍ ଯୋଜନାରେ ଅଣ୍ଡା ସାମିଲ କରିଥିଲେ। ଡାଲି କିମ୍ବା ତେଲର ପରିମାଣ ବଢ଼ାଇବା ପରିବର୍ତ୍ତେ ଛାତ୍ରଛାତ୍ରୀଙ୍କ ଭୋଜନରେ ଅଣ୍ଡା ଯୋଗ କରାଯାଇଥିଲା। ଏହି ପଦକ୍ଷେପକୁ ପରବର୍ତ୍ତୀ ସମୟରେ ସମଗ୍ର ରାଜ୍ୟରେ ଲାଗୁ କରାଯାଇଥିଲା। ସୁନ୍ଦରଗଡ଼ରେ ଶ୍ରୀମତୀ କାର୍ତ୍ତିକେୟନ ଫୁଟବଲ କଲେକ୍ଟର ଭାବେ ମଧ୍ୟ ବେଶ୍ ଜଣାଶୁଣା ଥିଲେ। ସେ ମାଓବାଦୀ ପ୍ରବଣ ଅଞ୍ଚଳର ଯୁବପିଢ଼ିଙ୍କ ମଧ୍ୟରେ କ୍ରୀଡ଼ା, ବିଶେଷ କରି ଫୁଟବଲ ଏବଂ ହକିକୁ ପ୍ରୋତ୍ସାହିତ କରିଥିଲେ। କ୍ରୀଡ଼ା ସରଞ୍ଜାମ ବଣ୍ଟନ କରିଥିଲେ ଏବଂ ଉଦୀୟମାନ କ୍ରୀଡ଼ାବିତ୍ମାନଙ୍କ ପାଇଁ ହଷ୍ଟେଲ ପ୍ରତିଷ୍ଠା କରିଥିଲେ। ଶ୍ରୀମତୀ କାର୍ତ୍ତିକେୟନଙ୍କର ସବୁଠାରୁ ଉଲ୍ଲେଖନୀୟ ଅବଦାନ ମଧ୍ୟରୁ ଗୋଟିଏ ହେଉଛି ଓଡ଼ିଶାର ପ୍ରମୁଖ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ମିଶନ ଶକ୍ତିର ନେତୃତ୍ୱ। ତାଙ୍କ ମାର୍ଗଦର୍ଶନରେ ଏହି କାର୍ଯ୍ୟକ୍ରମ 70 ଲକ୍ଷ ମହିଳାଙ୍କୁ ସହାୟତା କରିବା ପାଇଁ ବ୍ୟାପକ ହୋଇପାରିଥିଲା, ଯେଉଁଥିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜିଏସ୍ ପାଇଁ ବ୍ୟାଙ୍କ ଋଣ ସଂଯୋଗୀକରଣ 7 ବର୍ଷ ମଧ୍ୟରେ 500 କୋଟି ଟଙ୍କାରୁ ବୃଦ୍ଧି ପାଇ 15,000 କୋଟି ଟଙ୍କା ହୋଇଥିଲା। କଟକ ଜିଲ୍ଲାର ପ୍ରଥମ ମହିଳା ଜିଲ୍ଲାପାଳ ଭାବରେ ଶ୍ରୀମତୀ କାର୍ତ୍ତିକେୟନ ଗର୍ଭବତୀ ମହିଳାମାନଙ୍କ ପାଇଁ ଏକ ସର୍ତ୍ତମୂଳକ ନଗଦ ସ୍ଥାନାନ୍ତର କାର୍ଯ୍ୟକ୍ରମ ମମତା ଯୋଜନା ଆରମ୍ଭ କରିଥିଲେ। ସଂସ୍କୃତି ବିଭାଗର ସଚିବ ଭାବରେ ତାଙ୍କର ସ୍ୱଳ୍ପ କାର୍ଯ୍ୟକାଳ ମଧ୍ୟରେ ଶ୍ରୀମତୀ କାର୍ତ୍ତିକେୟନ ଭୁବନେଶ୍ୱରରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଅବସର ନେବା ପୂର୍ବରୁ ଶ୍ରୀମତୀ କାର୍ତ୍ତିକେୟନ ପାଣ୍ଡିଆନ ଓଡ଼ିଶାର ଅର୍ଥ ବିଭାଗରେ ସ୍ୱେଚ୍ଛାକୃତ ଭାବେ ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟ କରୁଥିଲେ। ସେ ପୂର୍ବତନ ପ୍ରଶାସକରୁ ରାଜନେତା ପାଲଟିଥିବା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅତି ନିକଟତର ସହଯୋଗୀ ଭି କେ ପାଣ୍ଡିଆନଙ୍କୁ ବିବାହ କରିଛନ୍ତି। ଶ୍ରୀମତୀ ପାଣ୍ଡିଆନ ଆଗାମୀ ଦିନରେ ବିଜୁ ଜନତା ଦଳରେ ଯୋଗ ଦେଇ ନେତୃତ୍ୱ ନେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ପ୍ରହରୀ।